କିଛି ଲୋକେ ବାଇଗଣର ବିଭିନ୍ନ ରେସିପି ଖାଇବାକୁ ପସନ୍ଦ କରନ୍ତି। ବିଶେଷ କରି ଶୀତଦିନେ ଲୋକେ ପ୍ରାୟତଃ ବାଇଗଣ ପୋଡ଼ା ଖାଇବାକୁ ପସନ୍ଦ କରନ୍ତି। ହେଲେ ଜାଣନ୍ତି କି, କିଛି ଲୋକଙ୍କ ପାଇଁ ଏହି ପରିବା କିନ୍ତୁ ମନା। କହିବାର ଅର୍ଥ, କିଛି ନିର୍ଦ୍ଦିଷ୍ଟ ସମସ୍ୟା ଭୋଗୁଥିବା ଲୋକଙ୍କ ପାଇଁ ଏହାକୁ ଖାଇବା ଦ୍ୱାରା ଅସୁସ୍ଥତା। କେଉଁ ସବୁ ସମସ୍ୟା ଥିଲେ ବାଇଗଣ ଖାଇବା ମନା, ଜାଣନ୍ତୁ। ଆଲର୍ଜି: ଯଦି ଶରୀରରେ କୌଣସି ପ୍ରକାର ଆଲର୍ଜି ସମସ୍ୟା ଥାଏ, ତେବେ ବାଇଗଣ ଖାଇବା ଅନୁଚିତ। କାରଣ ଏପରି ଅବସ୍ଥାରେ ବାଇଗଣ ଖାଇଲେ ଆଲର୍ଜି ସମସ୍ୟା ଆହୁରି ଗୁରୁତର ହୋଇଥାଏ। ତେଣୁ ବାଇଗଣ ନ ଖାଇବା ଭଲ। ଡିପ୍ରେସନ: ଯଦି କୌଣସି ବ୍ୟକ୍ତି ଡିପ୍ରେସନ ସମସ୍ୟା ଦେଇ ଗତି କରୁଥାନ୍ତି, ତେବେ ସେମାନଙ୍କ ପକ୍ଷେ ବାଇଗଣ ଠାରୁ ଦୂରେଇ ରହିବା ଭଲ। ଡିପ୍ରେସନ ଦ୍ୱାରା ପୀଡ଼ିତ ବ୍ୟକ୍ତି ଯଦି ଅନେକ ପ୍ରକାରର ଔଷଧ ସେବନ କରୁଥାନ୍ତି, ତେବେ ବାଇଗଣ ଖାଇବା ଦ୍ୱାରା ଏହାର ପାର୍ଶ୍ୱ ପ୍ରତିକ୍ରିୟା ହୋଇ ସମସ୍ୟା ସୃଷ୍ଟି ହୋଇପାରେ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ।